ପ୍ରକୃତରେ ଭଲ ବିଚାର ହିଁ ଭଲ ବାଟ ଦେଖାଏ। ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ ଡିସେମ୍ବର ମାସର ଦ୍ୱିତୀୟ ରବିବାରକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ପ୍ରିୟ ପ୍ରତିଯୋଗୀଗଣ, ଆସନ୍ତୁ ଆରମ୍ଭ କରିବା ପୁଣି ଥରେ ସେହି ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଧକ୍ ଧକ୍ କ୍ୱିଜ୍ ପ୍ଲସ୍। ପ୍ରଥମ ପ୍ରଶ୍ନ ତାହେଲେ ଦେଖିବା କ'ଣ କହୁଛି, ଟିକେ ନଜର ପକାଇଦେବା। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ପ୍ରଶ୍ନ ନମ୍ବର 1, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଏ ହୁମାୟୁନ କବିର, ବି ମୁରଲୀ ମନୋହର ଯୋଶୀ, ସି ଅବୁଲ କାଲାମ ଆଜାଦ, ଡି ସ୍ମୃତି ଇରାନୀ। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ ନମ୍ବର 2 କୁ ଫୋକସ୍ କରିବା। ପ୍ରଶ୍ନ ନମ୍ବର 2 କ'ଣ କହୁଛି? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା? ବହୁତ ସୁନ୍ଦର ପ୍ରଶ୍ନ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା? ଏ 1936 ମସିହା ଏପ୍ରିଲ 1 ତାରିଖ, ବି 1936 ମସିହା ଏପ୍ରିଲ 2 ତାରିଖ, ସି 1936 ମସିହା ଏପ୍ରିଲ 3 ତାରିଖ, ଡି 1936 ମସିହା ଏପ୍ରିଲ 4 ତାରିଖ। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ ନମ୍ବର 3 କୁ ଆଖି ପକାଇବା। ଓଡ଼ିଶାରେ କେତୋଟି ଉଷ୍ଣ ପ୍ରସବଣ ରହିଛି? ଓଡ଼ିଶାରେ କେତୋଟି ଉଷ୍ଣ ପ୍ରସବଣ ରହିଛି? ଏ 2, ବି 3, ସି 4, ଡି 5। ପୁଣି ଥରେ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର এই ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ ଦୟାକରି ଟିପି ଦେବେ। ଓକେ, ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର 4, ଅଶୋକ ସ୍ତମ୍ଭ କେଉଁଠାରେ ଅବସ୍ଥିତ? ଆପଣମାନେ ସମସ୍ତେ ଜାଣିଛନ୍ତି ଅଶୋକ ସ୍ତମ୍ଭ। ସେ ଅଶୋକ ସ୍ତମ୍ଭ କେଉଁଠାରେ ଅବସ୍ଥିତ? ଏ ପାଟଳିପୁତ୍ର, ବି ମେହରୌଲି, ସି ରାଞ୍ଚି, ନା ଡି ସାରନାଥ? ଅତି ସହଜ ପ୍ରଶ୍ନ, ଉତ୍ତରଟି ବାଛି ନିଅ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 5 କୁ। ପୁରାଣ ପୃଷ୍ଠାରୁ ପ୍ରଶ୍ନଟି ଆସିଛି, ଶ୍ରୀରାମଙ୍କ ଗୁରୁ କିଏ? ମନେ ରଖନ୍ତୁ, ଶ୍ରୀରାମଙ୍କ ଗୁରୁ କିଏ? ଏ ଦ୍ରୋଣାଚାର୍ଯ୍ୟ, ବି ବିଶ୍ୱାମିତ୍ର, ସି ସନ୍ଦୀପନୀ, ନା ଡି ଶୁକ୍ରାଚାର୍ଯ୍ୟ? ଠିକ୍ ଅଛି, ଏବେ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ସେୟାର କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ଏଥିରେ ସାମିଲ କରନ୍ତୁ। ପ୍ରଶ୍ନ ନମ୍ବର 6 ଫିଲ୍ମ ପୃଷ୍ଠାରୁ ଏବେ ଆସିଗଲା। ଶୋଲେ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ପୁଣି ଥରେ କହିବି, ଶୋଲେ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ନିର୍ଦ୍ଦେଶକ ଡାଇରେକ୍ଟର କିଏ? ଏ ମେହବୁବ ଖାନ, ବି ସାମନ୍ତ, ସି ଶକ୍ତି କପୁର, ଡି ରମେଶ ସିପ୍ପି। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ ନମ୍ବର 7 କୁ ଡିଆ ମାରିବା, ଲମ୍ଫ ମାରିବା। ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହୁଛି। ଗଣିତ ପୃଷ୍ଠାରୁ ଆସିଗଲା ପ୍ରଶ୍ନଟି, ଯୋଗଫଳ କେତେ? ବା ଯୋଗଫଳ ନିର୍ଣ୍ଣୟ କର। 2 ବିଭକ୍ତକ 3 ପ୍ଲସ୍ 1 ବିଭକ୍ତକ 2 ସମାନ କେତେ? ବା 2 ର 3 ଯୋଗ 1 ର 2 ସମାନ କେତେ? ଏ 5 ର 6, ବି 3 ର 6, ସି 7 ର 6, ନା ଡି 4 ର 6? ଠିକ୍ ଅଛି, ଅଙ୍କଟି କଷିକିରି ତାର ମାନଟା ନିର୍ଣ୍ଣୟ କରନ୍ତୁ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 8 କୁ। ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଏ କଟକ, ବି ବାଲେଶ୍ୱର, ସି ଦେବଗଡ଼, ନା ଡି ବରଗଡ଼? ଠିକ୍ ଅଛି, ପୁଣି ଥରେ କହିଦେଉଛି ଅପସନ୍ ଗୁଡ଼ିକୁ। ଏ କଟକ, ବି ବାଲେଶ୍ୱର, ସି ଦେବଗଡ଼, ଡି ବରଗଡ଼। ଏବେ ଆମେ ପ୍ରଶ୍ନ ନମ୍ବର 9 କୁ ଭଲ ଭାବରେ ପଢ଼ିବା, ଦେଖିବା ପ୍ରଶ୍ନଟି କ'ଣ। ଖେଳ ପୃଷ୍ଠାରୁ ଆସିଗଲା। ପୋଲୋ ଖେଳରେ କେତେ ଜଣ ଖେଳାଳି ଖେଳିଥାନ୍ତି? ପୋଲୋ ଖେଳରେ କେତେ ଜଣ ଖେଳାଳି ଖେଳିଥାନ୍ତି? ଏ 4 ଜଣ, ବି 2 ଜଣ, ସି 7 ଜଣ, ନା ଡି 6 ଜଣ? এটা অতি সহজ প্রশ্ন।
ठीक अच्छे ताहले ऑप्शन टी बाछ निज नोट खाता रखी आम जदि लेखिकी रखिदेवा ताहले शेष रविवार कार्य को आस एवं आम देखा प्रश्न नंबर 10 भारतर जातीय नीति कौन फोकस कर प्रश्न को भारतर जातीय नीति कौन ए जाति बी अहिंसा सी राजनीति ना डी धर्म निरपेक्ष ठीक अच्छे प्रश्न गुड़िक शेष होती तार उत्तर गुड़िक बाछी लिखि रख शेष रविवार कार्य को आसब भगवान तुम मंगल करतु तुम भविष्य उज्ज्वलमय हो बहुत बहुत धन्यवाद थैंक यू वेरी मच फ्रॉम